ଯଦି ଆପଣଙ୍କୁ କୁହାଯାଏ ବିରିୟାନୀ 10 ମିନିଟରେ କରିକି ଦେବାକୁ, କ'ଣ ଆପଣ ରାଜି ହେବେ? ଟିକେ ଭାବିଲେ, ଆମେ ଯେତେବେଳେ ଫୁଡ୍ ଆପ୍ରେ ଅର୍ଡ଼ର କରୁଛେ, ସବୁ ଖାଦ୍ୟ ଆମକୁ 10 ମିନିଟରେ ଆସିକି ପହଞ୍ଚି ଯାଉଛି। ବାସ୍, ଆପ୍ରେ ପଇସା ପେମେଣ୍ଟ କରୁଛେ ଆଉ ଫୁଡ୍ ଆପ୍ରେ ଅର୍ଡ଼ର କରୁଛେ ଆଉ ଡେଲିଭରି ବୟ ଆମକୁ ଦେଇକି ଯାଉଛନ୍ତି। ଟିକେ ଭାବିଲେ, ଆମେ ଯେତେବେଳେ ବିରିୟାନୀ କରୁଛେ, କେତେ ପରିଶ୍ରମ ଲାଗୁଛି। ମସଲା ବାଟ, ଭେଜ୍ ହଉ କି ନନ୍ ଭେଜ୍ ହଉ, ପରିବା କାଟ, ଚିକେନ୍ ଆସିଲେ ତାକୁ ଧୁଅ, କାହିଁ କେତେ ଝିନଝଟ ହେବାକୁ ପଡ଼ୁଛି। ଜଣେ ଭାଇ ଫୁଡ୍ ଆପ୍ରେ ଡେଲିଭରି ବୟର କାମ କରନ୍ତି। ସେ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲେ। ଦେଖନ୍ତୁ, ରାଇସ୍ କେମିତି ହେଇକି ପୁରା ପ୍ୟାକେଟ୍ ହେଇକି ପୁରା ଆଇସ୍ ଅବସ୍ଥାରେ ଅଛି। ଇଏ ବି ଦହି କଡ଼ି କେମିତି ଅଛି, ପୁରା ବରଫ ଅବସ୍ଥାରେ ଦେଖନ୍ତୁ। ଆଉ ଇଏ ହେଲା ପରଠା ଆଉ ବିରିୟାନୀ। ସବୁ ଏମିତି ହେଇକି ରଖା ହେଉଛି, ଆମକୁ କେବଳ ଗରମ କରିକି ଦିଆହେଉଛି। ବିରିୟାନୀ କରିସାରିଲା ପରେ ରୋଷେଇ ଘରର ଅବସ୍ଥା, ରୋଷେଇ ଘରୁ ଡାଇନିଂ ଟେବୁଲ ପର୍ଯ୍ୟନ୍ତ କେତେ ପରିଶ୍ରମ ଥାଏ। ଆଉ ସେମାନେ ଆମକୁ 10 ମିନିଟରେ ଖାଇବା ଆଣିକି ଦେଇଯାଉଛନ୍ତି। ଆମେ କେତେ ବିନା ପରିଶ୍ରମରେ ଆରାମସେ ବସିକି ଖାଉଛେ। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ଫ୍ୟାମିଲିଠୁ ଦୂରରେ ରହୁଛନ୍ତି, ସେମାନେ କେବେ କେବେ ମଗେଇକି ଖାଇଲେ ଭଲ। ମୁଁ ତ କହିବି, ଟିକିଏ ତ ପରିଶ୍ରମ ପଡ଼ିବ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ଆମେ କିଣିକି ଖାଇପାରିବା, କାରଣ ସେମାନେ ଅଳ୍ପ କ୍ୱାଣ୍ଟିଟିରେ କରୁଛନ୍ତି ଆଉ ଆମେ ଆଖି ସାମ୍ନାରେ ଆମେ ଦେଖି ବି ପାରୁଛେ। କିନ୍ତୁ ବାହାର ଖାଦ୍ୟ କ'ଣ କେମିତି ଆସୁଛି, ଆମେ ତ ଦେଖିପାରୁନି। ଦେଖନ୍ତୁ, ରୋଷେଇ କରିସାରିଲା ପରେ ରୋଷେଇ ଘରର ଅବସ୍ଥା, କେତେ ସାରା ବାସନ ପଡ଼ୁଛି ନା କ'ଣ କହୁଛନ୍ତି?